ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆମେ ଆସନ୍ତୁ ନିଜ ନାଁରେ ଫାର୍ମର I D ବା ଫାର୍ମର ରେଜିଷ୍ଟ୍ରେସନ୍ I D ଅଛି କି ନାହିଁ ଆମେ କେମିତି ଜାଣିବା ଅନଲାଇନ୍ରେ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ। ଆମେ ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ତାପରେ ସେଠି ଆମେ ସର୍ଚ୍ଚ କରିବା ଏଗ୍ରିସନେଟ୍, AGRISNNET, ଏଗ୍ରିସନେଟ୍। ଏପରି ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଏହିପରି ଏବେ ଫାର୍ମର I D ଉପରେ କ୍ଲିକ୍ କରିଦେବା। ତାପରେ ଆମେ ନିଜର ଜିଲ୍ଲାକୁ ଚୁଜ୍ କରିବା, ତାପରେ ବ୍ଲକକୁ ଚୁଜ୍ କରିବା, ଗ୍ରାମ ପଞ୍ଚାୟତ ସିଲେକ୍ଟ, ନିଜର ଭିଲେଜକୁ ବି ସିଲେକ୍ଟ କରିଦେବା। ତାପରେ ତଳେ ଦିଆଯାଇଥିବା କ୍ୟାପ୍ସ କୋଡ଼୍ଟିକୁ ଫାଙ୍କା ଥିବା ସ୍ଥାନରେ ଆମେ ଏଣ୍ଟର କରିଦେବା। ଦେଖନ୍ତୁ, HUUMCN, capital ଯେମିତି ଲେଖା ହେଇଛି ସେମିତି ଲେଖିଦେବା। ବର୍ତ୍ତମାନ ସର୍ଚ୍ଚ କରିବା, ସର୍ଚ୍ଚ ଉପରେ କ୍ଲିକ୍ କରିବା। ଆମ ଯେକୌଣସି ଜିଲ୍ଲାର ଯେକୌଣସି ଗ୍ରାମର ଆମେ ଚାହିଁଲେ ଏହିପରି ଭାବେ ସର୍ଚ୍ଚ କରିପାରିବା। ଦେଖନ୍ତୁ, କାହା କାହା ନାଁରେ I D ଅଛି, ତାଙ୍କ ବାପାଙ୍କ ନାଁ କ'ଣ, କେଉଁ ଗାଁ, କାଟାଗୋରୀ କ'ଣ, ଜେଣ୍ଡର କ'ଣ ଆଉ ଫାର୍ମର I D କ'ଣ, ଜେନେରେଟ୍ I D ଆଉ ପେଣ୍ଡିଂ ଯେଉଁଗୁଡ଼ା I D ବି ଆମେ ଏଥିରେ ଦେଖିପାରିବା। ଡାଉନଲୋଡ଼୍ ମଧ୍ୟ କରିପାରିବା ଫାର୍ମର ରେଜିଷ୍ଟ୍ରେସନ୍ I D, ଫାର୍ମର I D. ବ୍ଲକକୁ ନ ଯାଇକି ଆମେ ଏସବୁ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଦେଖିପାରିବା। ଦେଖନ୍ତୁ, ଏହିପରି ଆସିବ। ବ୍ଲୁ ଅକ୍ଷରରେ ଯେଉଁ ଲେଟର୍ ଗୁଡ଼ା ଶୋ ହେଉଛି, ତାପରେ ଆମେ ଟଚ୍ କରିବା। ଟଚ୍ କଲା ପରେ ଆମ I D show ହେଇଯିବ। ଶୋ ହେଲା ପରେ ଆମେ ତାକୁ ଡାଉନଲୋଡ଼୍ କରିକି କଷ୍ଟମର୍ କିମ୍ବା ନିଜେ ଦେଖିପାରିବା। ପେଣ୍ଡିଂ, ଜେନେରେଟ୍ ସବୁକିଛି ଆମେ ଏପରି ଆମେ ଦେଖିପାରିବା। ଏଗ୍ରିସନେଟ୍ ଗୁଗୁଲରେ ସର୍ଚ୍ଚ କରନ୍ତୁ ଆଉ ନିଜର ଫାର୍ମର I D ଦେଖନ୍ତୁ। ନ୍ୟୁ ଫାର୍ମର ପାଇଁ ବ୍ଲକ୍ ସହିତ କଣ୍ଟାକ୍ଟ କରନ୍ତୁ।